ହସ୍ତିନାପୁର ରାଜପ୍ରସାଦରେ ପୂଜା ପାଉଛନ୍ତି ଗଜାନନ। ବିଘ୍ନ ବିନାଶନଙ୍କ ଗୋଟିଏ ପଟେ ସ୍ଥାନିତ ହୋଇଛନ୍ତି ଛତ୍ରପତି ଶିବାଜୀ, ଅନ୍ୟପଟେ ମୂଷିକ ରାଜା। ଏହି ପ୍ୟାଲେସ୍ ଭିତରକୁ ପ୍ରବେଶ କଲେ ଆପଣଙ୍କୁ ମହାଭାରତର କିଛି କଥା ମନକୁ ଆସିବ ଏବଂ ଫଟୋ ଉଠାଇବା ସହ ଘଡ଼ିଏ ବୁଲି ଦେଖିବେ ଏହି ପ୍ୟାଲେସ୍କୁ। ଏଠି ଆପଣ ଭାବୁଥିବେ କେମିତି ଆଉ ଏଭଳି ଦୃଶ୍ୟ କେଉଁଠି ଦେଖିବାକୁ ମିଳୁଛି। ଚଳିତ ବର୍ଷ ରଣସିଂହପୁର ପଞ୍ଚାୟତ ସିଜୁଆ ଗ୍ରାମରେ ଗଣେଶ ପୂଜା ସ୍ୱତନ୍ତ୍ର ଢଙ୍ଗରେ ପାଳିତ ହୋଇଛି। ତୋରଣଟି ମହାଭାରତର ହସ୍ତିନାପୁର ପ୍ରାସାଦ ଢାଞ୍ଚାରେ ନିର୍ମାଣ ହୋଇଥିଲା ବେଳେ ରାଜସିଂହାସନରେ ପୂଜା ପାଉଛନ୍ତି 8 ଫୁଟର ଗଣପତି। ସନ୍ଧ୍ୟା ହେଲେ ଭିଡ଼ ଜମୁଛି ଏଠାରେ। ପୂଜା ସହ ଦୈନିକ ପ୍ରାୟ 800 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମନମୋହୁଛି ସମସ୍ତଙ୍କର। ସବୁଠୁ ଭଲ ହଉଛି, ସବୁ ବର୍ଷ ଡିଜାଇନ ଡିଜାଇନ ହଉଛି। ସବୁଠୁ ଭଲ ହେଇଛି ଏ ବର୍ଷ। ହଁ, ମୋ ପିଲାମାନେ ସମସ୍ତେ, ମୋ ପୁଅ ନାତି ସମସ୍ତେ ବଢିଆ କରୁଛନ୍ତି। ତାଙ୍କୁ ସେମିତି ଭଗବାନ ଆଶୀର୍ବାଦ ଦେଇଥାନ୍ତୁ। 17 ବର୍ଷ ଧରି ଭିନ୍ନ ଭିନ୍ନ ଡିଜାଇନ୍ର ତୋରଣ ସହ ମୂର୍ତ୍ତି ପୂଜା କରୁଥିବା ଯୁଗଜ୍ୟୋତି ଯୁବକ ସଂଘ ଗଣେଶ ପୂଜାକୁ ଅଧିକ ଆକର୍ଷଣୀୟ କରିବା ପାଇଁ 2 ମାସ ଆଗରୁ ଆରମ୍ଭ କରିଥିଲେ କାର୍ଯ୍ୟ। ଭଦ୍ରକ ଓ ଜଗତସିଂହପୁରର 30 ଶିଳ୍ପୀ ମିଳିତ ଭାବରେ ଏହି ତୋରଣ ଓ ଗଣେଶଙ୍କ ମୂର୍ତ୍ତି ନିର୍ମାଣ କରିଛନ୍ତି। ଏହି ତୋରଣ ସବୁ ସୋଲୋ ବଟମ୍ରେ ଗଢ଼ା ଯାଇଥିଲା ବେଳେ ଏହାସହ 8 ଫୁଟିଆ ଗଣେଶ ମୂର୍ତ୍ତି ନିର୍ମାଣ କରାଯାଇଛି। ମୂର୍ତ୍ତି ଓ ତୋରଣ ନିର୍ମାଣରେ 13 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା କହିଛନ୍ତି ଯୁଗଜ୍ୟୋତି ଯୁବକ ସଂଘର ସଦସ୍ୟ। ଆମକୁ ଏଇଟା ପ୍ରସ୍ତୁତ କରିବାକୁ ପ୍ରାୟ 45 ଦିନ ଲାଗିଥିଲା। ଆମେ ଏଇଟା କମିଟି ମେମ୍ବର ସହ ମିଟିଂ କରି ଗୋଟେ କନସେପ୍ଟ ବାଛି, ଆମେ ସମସ୍ତଙ୍କୁ ଭାବିଥିଲୁ ଯେ ଦର୍ଶକ ଏଇଟା ଭଲ ଲାଗିବ ବୋଲି ଆମେ ସେଇଟା ବନେଇଥିଲୁ। ଆମଟା ଭିତରଟା ରହିଛି ମହାଭାରତର ଗୋଟା ରାଜଦରବାର, ବାହାରଟା ଗୋଟେ ଆମେ ପ୍ୟାଲେସ୍ର ମାନେ ତାର ଗୋଟେ ଗେଟ୍ ରଖିଛୁ। ଏଇଟା କରିବାର କାରଣ ହେଉଛି ଲୋକଙ୍କୁ ଟିକେ ପସନ୍ଦ ଆସିବ ବୋଲି ଆମେ ସେଇଟା ମାନେ ଆମର କ୍ଲବ ମେମ୍ବର ଭାବିଲେ ତାଙ୍କ ଡିଜାଇନ୍ ଅନୁସାରେ ଏଇ ଜିନିଷଟା କରାହେଇଛି। ସେ ଭାବିଲେ କଲେ ଏଇ ଜିନିଷ କାଳେ ଲୋକଙ୍କୁ ପସନ୍ଦ ହେବ, ସେଇ ଜିନିଷରେ ଆମେ କଲୁ। ଏଇଟା ଯେଉଁ କ'ଣ କ'ଣ ଭିତରେ ସ୍ଥାନ ଦେଇଛନ୍ତି ଆପଣ? ଏଇଟା ତ ଗୋଟେ ମହାଭାରତର ସିନ୍ଟା ଅଛି, ଯେହେତୁ ମହାଭାରତ ସିନ୍ ଯାହା ଅଛି କନସେପ୍ଟଟା ତାକୁ ଆମେ ଏ ଭିତରେ ଇଏ କରୁଛୁ। ସରିଛି ଗଣେଶ ପୂଜା, କିନ୍ତୁ ରହିଛି ପୂଜାର ମାହୋଲ। ସିଜୁଆରେ ମହାଭାରତର ଥିମ୍ରେ ରାଜାଧିରାଜ ବେଶରେ ପୂଜା ପାଉଛନ୍ତି ବିଘ୍ନ ବିନାଶକ, ଯାହାକି ସିଜୁଆବାସୀଙ୍କର ବେଶ ମନମୋହୁଛି ଏହି ଥିମ୍ ଏବଂ ଗଣେଶଙ୍କର ପ୍ରତିମୂର୍ତ୍ତି। ଏହାସହ ଯଦି କହିବା 3000ରୁ ଅଧିକ ଭକ୍ତ ଏକାକାର ହେଉଛନ୍ତି ଏକା ସାଙ୍ଗରେ। ଭୁବନେଶ୍ୱର କ୍ୟାମେରା ପର୍ସନ୍ ହେମନ୍ତ ସେଠୀଙ୍କ ସହ କବିତା ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।